ଲୋକଙ୍କୁ ଆପଣେଇବା ଶିଖ, ଲୋକଙ୍କୁ ଭୁଲିବା ବି ଶିଖ। ଯେଉଁଠି ଇଜ୍ଜତ ନାହିଁ ବନ୍ଧୁ, ସେ ଜାଗାରୁ ଉଠି ଆସିବା ବି ଶିଖ। ମଣିଷ କ'ଣ ଅଟେ? ପରିସ୍ଥିତି ଦ୍ୱାରା ନିର୍ମିତ ହୋଇଥିବା ଏକ କଣ୍ଢେ। ଜୀବନରେ ବନ୍ଧୁ ଖୁସିକୁ ପାଇବାର କୌଣସି ବି ରାସ୍ତା ନଥାଏ। ମଣିଷ ନିଜେ ନିଜ ପାଇଁ ରାସ୍ତା ବନାଇଥାଏ ଯେଉଁଠି ତାକୁ ଯିବାର ଥାଏ। ଏହି କଥା ଯିଏ ଜାଣିଗଲା ବନ୍ଧୁ, ଜାଣ ଖୁସି ତାର ଠିକଣା ପାଇଗଲା। ଜୀବନରେ ଯେତେ ତ୍ୟାଗ କରିବ ସେତେ ପାଇବ। ଲୋକ କ'ଣ କହିବେ? ପ୍ରଥମ ଦିନ ହସିବ, ଦ୍ୱିତୀୟ ଦିନ ମଜାକୁ ଉଡ଼ାଇବେ, ଆଉ ତୃତୀୟ ଦିନ ସବୁକିଛି ଭୁଲିଯିବେ। ସେଥିପାଇଁ ବନ୍ଧୁ ଲୋକଙ୍କ ବିଷୟରେ ଚିନ୍ତା ନ କର, ତାହା କର ଯାହା ଉଚିତ, ଯେଉଁଥିରେ ତୁମେ ଖୁସି ଅଛ। ମନେ ରଖିବ ବନ୍ଧୁ, ଜୀବନ ତୁମର, ଲୋକଙ୍କର ନୁହଁ। କେହି ପ୍ରଶଂସା କଲେ ସାଙ୍ଗେ ସାଙ୍ଗେ ଖୁସି ହୋଇଯାଉ। ମନେ ରଖିଥିବ, ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବହିଥାଏ। ସମସ୍ୟା ଆମ ଜୀବନରେ ବନ୍ଧୁ ବିନା କାରଣରେ ଆସିନଥାଏ। ସମସ୍ୟା ଆସିବା ଏକ ସଙ୍କେତ ଦେଇଥାଏ ଆମ ଜୀବନରେ କିଛି ବଦଳାଇବା ଜରୁରୀ। ଜୀବନରେ ସବୁଠୁ ଭଲ ଆଉ ଖରାପ କଥା ଏହା ଯେ ବୟସ ବିତିବା ସହିତ ଏହା ବୁଝା ପଡ଼ିଯାଏ କି ଦିନ ଖରାପ ହେଉ ଅବା ଭଲ ବିତିଯାଇଥାଏ। ଜୀବନରେ କିଛି ଅଧ୍ୟାୟ ବନ୍ଧୁ ଏମିତି ହୋଇଥାଏ ଯାହା ଆଜି ନୁହେଁ ତ କାଲି ବନ୍ଦ ହିଁ ହୋଇଯାଇଥାଏ। ସେଥିପାଇଁ ବନ୍ଧୁ ଯିଏ ଆଜି ତୁମ ପାଇଁ ନୁହେଁ ତାକୁ ଜବରଦସ୍ତି ଧରି ରଖିଲେ କିଛି ଲାଭ ନାହିଁ। ଜୀବନ ସାରା ପଛେ ଏକୁଟିଆ ରହିଯାଏ, କିନ୍ତୁ ଜବରଦସ୍ତି କାହା ସହିତ ସମ୍ପର୍କ ରଖିବା ପାଇଁ ଜିଦି କର ନାହିଁ। ହିସାବ ରଖୁଥାଅ ବନ୍ଧୁ, ଆଜିକାଲି ଲୋକ ଏହା ପଚାରି ନେଉଛନ୍ତି କି ତୁମେ ମୋ ପାଇଁ କରିଛ ବା କ'ଣ। ଜୀବନରେ ବେଳେବେଳେ ବନ୍ଧୁ ଆଗକୁ ବଢ଼ିବା ପାଇଁ ପଛକୁ ହଟିବା ବି ଜରୁରୀ ହୋଇଥାଏ। ସମୟ ଆଉ ସମ୍ମାନ ବନ୍ଧୁ ଭାରି ଅଜବ ହୋଇଥାନ୍ତି। ତୁମେ ଯାହାକୁ ସମ୍ମାନ କରିବ ନା ସେ କେବେ ବି ତୁମକୁ ସମୟ ଦେବ ନା, ଆଉ ତୁମେ ଯାହାକୁ ନିଜର ସମୟ ଦେବ ସେ ମଣିଷ କେବେ ବି ତୁମକୁ ସମ୍ମାନ କରିବ ନାହିଁ। ଯଦି ସମ୍ଭବ ହେଉଛି ବନ୍ଧୁ ସିଧା ସିଧା ମନା କରିଦିଅ, କାହାକୁ ନିଜ ପାଇଁ କେବେ ବି ଅପେକ୍ଷା କରାଅ ନା। ଦୁନିଆରେ କିଛି ଲୋକ ବନ୍ଧୁ ଏମିତି ଥାନ୍ତି, ତାଙ୍କୁ ତୁମେ ଯେତେ ଭଲ ପାଇବା ଦିଅ, ଯେତେ ବି ସମ୍ମାନ କର ନା କାହିଁ, ଶେଷରେ ସିଏ ଆପଣଙ୍କୁ ଧୋକା ହିଁ ଦେବେ। କାହିଁକି ଆପଣ ଲୋକଙ୍କ ପ୍ରକୃତିକୁ କେବେ ବଦଳାଇ ପାରିବେ ନାହିଁ। ଯଦି କେହି ତୁମ ସେଥିରେ ରହିବାକୁ ଚାହୁଁନାହିଁ ବନ୍ଧୁ, ତେବେ ତାକୁ ଆଜାଦ ହିଁ କରିଦିଅ। ଜାବଡ଼ି ଧରି ରଖିଥିବା ସମ୍ପର୍କରୁ କେବେ ବି ଶାନ୍ତି ମିଳିନଥାଏ। ଏହା ଜରୁରୀ ନୁହେଁ ଯେ ବନ୍ଧୁ ମିଠା କୁହାଇକି ମୁହଁ ମିଠା କରାଯିବ। ମିଠା ଶବ୍ଦ କହିକି ବି କାହା ଜୀବନରେ ମିଠା ଭରି ହୁଏ। ଚୁପ୍ ରହିକି ବି ଆପଣ ଜାଣିପାରିବେ ବନ୍ଧୁ ଆପଣ କିଏ। ଆପଣ ଜାଣିଛନ୍ତି ବନ୍ଧୁ ଲୋକ ଆମର ସମ୍ମାନ କାହିଁକି କରନ୍ତି ନା, କାହିଁକି ନା ଆମେ ତାଙ୍କୁ ଏହା ଅନୁଭବ କରାଇ ଦେଇଥାନ୍ତି କି ଆମେ ତାଙ୍କର। ତାଙ୍କୁ ଏହା ଲାଗିଥାଏ କି ସିଏ ଯେବେ ଚାହିଁବେ ଆମର ଫାଇଦା ଉଠାଇ ପାରିବେ, ଆମ ଦ୍ୱାରା କିଛି ବି କରାଇ ପାରିବେ। ସମ୍ପର୍କ ତା ସହିତ ରଖ ବନ୍ଧୁ ଯିଏ ଇଜ୍ଜତ ଆଉ ସମ୍ମାନ ଦେଉଛି। ସ୍ୱାର୍ଥର ସମ୍ପର୍କ ରଖିବା କିଛି ଲାଭ ନାହିଁ। ଲୁହ ମନ କଷ୍ଟ ହେଲେ ଯାଇ ବାହାରିଥାଏ, କିନ୍ତୁ କେବେ ବି କାହା ମନରେ କଷ୍ଟ ଦେବା ପାଇଁ ବାହାରି ନଥାଏ। ନିଜ ଲୋକ ନୁହେଁ ବନ୍ଧୁ, ନିଜ କର୍ମ ହିଁ ଫେରିକି ଆସିଥାଏ। ଆଜିର ସମୟରେ କେହି ଆପଣଙ୍କର ହୋଇ ରହିନଥାନ୍ତି, ଲୋକ ସେ ପର୍ଯ୍ୟନ୍ତ ନିଜର ହୋଇଥାନ୍ତି ବନ୍ଧୁ ଯେ ପର୍ଯ୍ୟନ୍ତ ତୁମ ପାଖରେ ତାଙ୍କର ସ୍ୱାର୍ଥ ଥାଏ। ଯେବେ ଆପଣଙ୍କ ରହିବା ଆଉ ନ ରହିବା ବରାବର ହୋଇଯାଇଥାଏ, ସେତେବେଳେ ଆପଣଙ୍କ ନ ରହିବା ହିଁ ଭଲ ହୋଇଥାଏ। ସମୟ କେବେ ରହିନଥାଏ ବନ୍ଧୁ, ଆଜି ଯଦି ଖରାପ ଚାଲୁଛି ତେବେ କାଲି ଭଲ ନିଶ୍ଚୟ ଚାଲିବ। ଆପଣ କେବଳ ନିଃସ୍ୱାର୍ଥ ହୋଇକି କର୍ମ କରନ୍ତୁ, ତାହା କେବଳ ଆପଣଙ୍କ ହାତରେ ଅଛି। ଜୀବନରେ କେତେ ବି ଦୁଃଖ ଆସୁ ବନ୍ଧୁ, ତାକୁ ଦେଖି କେବେ ବି ନିରାଶ ହୁଅନି କି ଭାଙ୍ଗି ପଡ଼ନି। କାହିଁକି ନା ଆପଣ ଯେତେ ବି ଚେଷ୍ଟା କରିନି ଦୁଃଖ ଆପଣଙ୍କ ପିଛା ଛାଡ଼ିବନି। ସେଥିପାଇଁ ବନ୍ଧୁ ସବୁବେଳେ ସମସ୍ୟାର ସାମ୍ନା କର, ସମସ୍ୟାକୁ ଦେଖି କେବେ ଡରି ଯାଉ ନାହିଁ। ଯେଉଁ ଲୋକ କହିଥାନ୍ତି କି ବନ୍ଧୁ ମୋ ପାଖରେ ସମୟ ନାହିଁ, ପ୍ରକୃତରେ ତାଙ୍କ ପାଖରେ ସମୟ ତ ଭରପୁର ଥାଏ, କିନ୍ତୁ ସିଏ ଖାଲି ଆପଣଙ୍କୁ ଦେବାକୁ ଚାହାନ୍ତି ନାହିଁ। ଏଇ କଥା ବୁଝିଯାଉ କି ବନ୍ଧୁ ତାଙ୍କ ମନ ଭରିଯାଇଛି। ଏଇ କଥା ଆପଣ ଯେତେ ବୁଝିପାରିବେ ଆପଣ ସେତେ ଧୋକା ଖାଇବାରୁ ବଞ୍ଚିବେ, ଆଉ ଆଗକୁ ତାଙ୍କୁ କେବେ ବି ସମୟର ଭିକ ମାଗିବେ ନାହିଁ। କାହାକୁ କିଛି ବାଧିଲା ଭଳି କହିବା ପୂର୍ବରୁ ବନ୍ଧୁ ଥରେ ଏଇ କଥା ଭାବନ୍ତୁ କି ଯଦି ସେଇ କଥା ଆପଣଙ୍କୁ କେହି କୁହେ ତ ଆପଣଙ୍କୁ କେମିତି ଲାଗିବ। ଯେବେ ତୁମକୁ ଲାଗିବ ବନ୍ଧୁ ତୁମର କେହି ନାହାନ୍ତି, ତ ଥରେ ଆକାଶ ଆଡ଼କୁ ଚାହିଁ ଦେଖିବ, ସେଠି ଯିଏ ଅଛି ନା ସିଏ ସବୁବେଳେ ତୁମର ହିଁ ଥିଲା, ଆଉ ସିଏ ସବୁବେଳେ ତୁମରେ ହିଁ ହୋଇ ରହିବ। କେବେ ଶତ୍ରୁକୁ ଯଦି ସାହାଯ୍ୟ କରିବାକୁ ପଡ଼େ ତେବେ ସାହାଯ୍ୟ କରିନିଅ ବନ୍ଧୁ, କାହିଁକି ଆମେ ତ ହୃଦୟବାନ ଲୋକ, ପ୍ରତିଶୋଧ ନେବା ହୃଦୟହୀନ ଲୋକଙ୍କ କାମ। ଯେଉଁ ଲୋକକୁ ବନ୍ଧୁ ନିଜ ଲକ୍ଷ୍ୟ ଜଣାଥାଏ ସେହି ଲୋକମାନେ କେବେ ବି ଅନ୍ୟର କଥାକୁ ଧ୍ୟାନ ଦିଅନ୍ତି ନାହିଁ, ଆଉ ନିରନ୍ତର ନିଜ କାମରେ ଲାଗି ରୁହନ୍ତି, ଆଉ ନିଜ ଲକ୍ଷ୍ୟକୁ ପାଇ ନିଅନ୍ତି। ଆଉ ଯେଉଁ ଲୋକ ଅନ୍ୟର କଥାରେ ଫସିଯାଆନ୍ତି ସିଏ ଅନ୍ୟର କ୍ଷତି କରିବା ସହିତ ନିଜର ହିଁ କ୍ଷତି କରିଥାନ୍ତି। କେବେ ବି ବନ୍ଧୁ କାହାର ବର୍ତ୍ତମାନର ପରିସ୍ଥିତି ଦେଖିକି
ତାର ମଜାକୁ ଉଡ଼ାଉନି। କାହିଁକି ନା ସମୟ ବଦଳିଥା, ସମୟ ସାଥିରେ କର୍ମ ବଦଳିଥା, ଆଉ କର୍ମ ସାଥିରେ ଭାଗ୍ୟ ବଦଳିଥା। ସମୟ ପାଖରେ ଏତେ ଶକ୍ତି ଥାଏ କି ସେ କାହାର ବି ଭାଗ୍ୟକୁ କେବେ ବି ବଦଳାଇ ଦେଇଥା। ମନରେ ଯାହା ଅଛି ବନ୍ଧୁ, ତାକୁ ସିଧା ସିଧା କହିଦେବା ଉଚିତ। କାହିଁକି ନା ସତ କହିଦେବା ଦ୍ୱାରା ମନ ହାଲକା ହୋଇଯାଇଥାଏ, ଆଉ ମିଛ କହିଲେ ମନ ସବୁବେଳେ ଦ୍ୱନ୍ଦ୍ୱରେ ରହିଥାଏ। ମଣିଷକୁ ଯଦି ପରୀକ୍ଷା କରିବାକୁ ଚାହୁଁଛନ୍ତି, ତେବେ ତାକୁ ଥରେ କହିଦିଅ କି ମୁଁ କଷ୍ଟରେ ଅଛି, ତାପରେ ଦେଖ ସେ ମଣିଷ ନିଜର ଅସଲ ରୂପ ଦେଖାଇବ। ବିଶ୍ୱାସ ନହେଲେ ବି ବନ୍ଧୁ ଥରେ କରିକି ଦେଖନ୍ତୁ। ନିଜକୁ ଶାନ୍ତ ରଖ ବନ୍ଧୁ, ପରିସ୍ଥିତି ଯାହା ବି ହେଉ ବଦଳିଯିବ। ଏଇ କଥା ସିଏ ଜାଣିନାହାନ୍ତି ବନ୍ଧୁ, ଯିଏ ଅନ୍ୟକୁ ନିଜ ପରିବାରର କଥା କହିଥାନ୍ତି, ସେ ନିଜ ହାତରେ ନିଜ ଘର ହିଁ ଜଳାଇଥାନ୍ତି। ଈଶ୍ୱର ସେତେବେଳେ ଖୁସି ହୋଇଥାନ୍ତି ବନ୍ଧୁ, ଯେବେ ଦୁଃଖ ସମୟରେ ମଣିଷ ତାଙ୍କ ଉପରେ ବିଶ୍ୱାସ ରଖିଥାଏ। ଆଉ ବିଶ୍ୱାସ କରନ୍ତୁ ବନ୍ଧୁ, ଆପଣଙ୍କ ବିଶ୍ୱାସର ମୂଲ୍ୟ ସିଏ ସମୟ ଆସିଲେ ନିଶ୍ଚୟ ଦେବେ। ସହିବା ବା ଯେତେବେଳେ କଷ୍ଟ ସହିକି ବି ହସିଦି, ତାର ପ୍ରତିଶୋଧ ସ୍ୱୟଂ ଶ୍ରୀକୃଷ୍ଣ ନେଇଥାନ୍ତି। ମଣିଷ ପାଇଁ ଦୁଇଟି ଜିନିଷ ଖାସ ଅଟେ ବନ୍ଧୁ, ଗୋଟିଏ ହେଲା ଈଶ୍ୱରଙ୍କ ଡର, ଆଉ ଗୋଟିଏ ହେଲା ଈଶ୍ୱରଙ୍କ ଡର। ଡର ରହିବ ତ ମଣିଷ ପାପ କର୍ମରୁ ନିର୍ଭୂତ ରହିବ, ଆଉ ଈଶ୍ୱରଙ୍କ ଡର ରହିବ ତ ତାଙ୍କ କୃପା ତୁମ ଉପରେ ହିଁ ରହିବ। ଆମେ ଯାହା ପାଇଁ ଯେତେ ଅଧିକ ଚିନ୍ତା କରିଥାନ୍ତି ବନ୍ଧୁ, ସେହି ଲୋକ ହିଁ ଆମକୁ ବୁଝିପାରନ୍ତି ନାହିଁ। ଜୀବନରେ ସମସ୍ୟା ଯେତେ ବି ରହୁ, ଚିନ୍ତା କରିବା ଦ୍ୱାରା ତାହା ବଢ଼ିଯାଇଥାଏ, ଚୁପ୍ ରହିବା ଦ୍ୱାରା ତାହା କମ୍ ହୋଇଯାଇଥାଏ, ଆଉ ଧୈର୍ଯ୍ୟ ରଖିଲେ ତାହା ଶେଷ ହୋଇଯାଇଥାଏ, ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ତାହା ଖୁସିରେ ବଦଳି ଯାଇଥାଏ। ଜୀବନ ବହୁତ ଛୋଟ ବନ୍ଧୁ, ଯିଏ ଆମ ସହିତ ଭଲ ବ୍ୟବହାର କରୁଛନ୍ତି ତାଙ୍କୁ ଧନ୍ୟବାଦ ଜଣାଅ, ଆଉ ଯିଏ ଆମ ସହିତ ଭଲ ବ୍ୟବହାର କରୁନାହାନ୍ତି ତାଙ୍କୁ ହସିକି କ୍ଷମା କରିଦିଅ। ଜୀବନରେ ଯଦି ବନ୍ଧୁ ଆପଣ ସବୁବେଳେ ଦୁଃଖ ଉପରେ ଧ୍ୟାନ ଦେବେ, ତେବେ ଆପଣ ସବୁବେଳେ ଦୁଃଖୀ ହୋଇ ରହିଯିବେ, ଆଉ ସୁଖ ଉପରେ ଧ୍ୟାନ ଦେଲେ ସୁଖୀ ହୋଇ ରହିବେ। ଆପଣ ଯେଉଁ ଜିନିଷ ଉପରେ ଧ୍ୟାନ ଦେବେ ସେହି ଜିନିଷ ସକ୍ରିୟ ହୋଇଯିବ, ଆଉ ଆପଣଙ୍କ ଜୀବନରେ ତାହା ତୁରନ୍ତ ପ୍ରବେଶ କରିବା ଆରମ୍ଭ କରିଦେବ। ଏହା ହିଁ ପ୍ରକୃତିର ନିୟମ ବନ୍ଧୁ, ହୃଦୟରୁ ଯାହା ଦିଆଯାଏ ନା ତାହା ହାତରେ କେବେ ଦିଆଯାଏ ନାହିଁ, ଆଉ ଚୁପ୍ ରହିକି ଯାହା କହିବୁ ତାହା ଶବ୍ଦ ଦ୍ୱାରା କହିହୁଏ ନାହିଁ। ଜୀବନକୁ ନେଇ ବେଶୀ ଚିନ୍ତା କର ନାହିଁ ବନ୍ଧୁ, ଯିଏ ଜୀବନ ଦେଇଛି ସିଏ ବି ତ କିଛି ଚିନ୍ତା କରିଥିବ ତୁମ ପାଇଁ। ସମ୍ପର୍କକୁ ଖାଲି ସମୟ ନୁହେଁ ବନ୍ଧୁ, ବୁଝିବା ବି ଦରକାର। ଶ୍ରୀକୃଷ୍ଣ କୁହନ୍ତି, ତୁମେ ଏ ସଂସାରରେ କ'ଣ ହରାଇବାକୁ ଡରୁଛ, ଯେତେବେଳେ ଏ ସଂସାର ତୁମର କିଛି ନୁହେଁ। ସେଥିପାଇଁ ବନ୍ଧୁ ସବୁ ଚିନ୍ତା ଛାଡ଼, ଶୋଇପଡ଼। ଈଶ୍ୱର ତୁମର ସବୁ ଚିନ୍ତା ଆଉ ସମସ୍ୟା ଠାରୁ ଅଧିକ ବଡ଼। କୌଣସି ବି ବ୍ୟକ୍ତି ବନ୍ଧୁ କେତେ ବି ଖରାପ ହେଉ ନା କାହିଁକି, ତା ପାଖରେ କିଛି ନା କିଛି ଭଲ ଗୁଣ ରହିଥାଏ। ମହୁମାଛି ପରି ଗୁଣରୂପୀ ମିଠା ଏକତ୍ର କରୁଥାନ୍ତୁ। ହାଲଚାଲ ପଚାରି ନେଲେ କେଉଁ ହାଲଚାଲ ଠିକ୍ ହୋଇଯାଏ ବନ୍ଧୁ, ଖାଲି ମନକୁ ଟିକେ ଶାନ୍ତି ମିଳିଥାଏ, କେହି ଏତେ ବଡ଼ ଦୁନିଆରେ ମୋର ନିଜର ଅଛି ବୋଲି। ତ ବନ୍ଧୁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ସପୋର୍ଟ କରିବି। ରହୁଛି, ଜୟ ଜଗନ୍ନାଥ।